ନା ପରିଚୟ କ'ଣ? ମୋ ନାଁ ହେଉଛି ନାଗରିକ, ଆମେ ସବୁ ରାୟଗଡ଼ା କେତେ ଲୋକ ଅଛୁ ସବୁ କନଫିଡେଣ୍ଟ ଫେଭରେଟ୍ ଆଉ ତାଙ୍କ ପଲିଟିକାଲ ବି ଆମକୁ ବହୁତ ଇଣ୍ଟରେଷ୍ଟ ତାଙ୍କେ ପଲିଟିକାଲ କରିବାଟା ବି ଆଉ ତାଙ୍କ ପାଇଁ ଆଜି 52 ଜନ୍ମଦିନରେ ଆମ ରାୟଗଡ଼ା ସାରା ଅନ୍ନଦାନ କରୁଛୁ, ରକ୍ତଦାନ କରୁଛୁ ଆଉ ମେଡ଼ିକାଲରେ ଫ୍ରୁଟ୍ସ ବି ବାଣ୍ଟୁଛୁ ଆଉ ରାତି ସନ୍ଧ୍ୟାରେ 7ଟାରେ ଭଦ୍ରା ବର୍ଷରେ କେକ୍ ବି କରୁଛୁ ଆଉ ଅଷ୍ଟମୀ ମାନେ ପିଲାମାନଙ୍କ ଫ୍ରୁଟ୍ସ ସବୁ ବାଣ୍ଟ ଦେଉଛୁ। ତାଙ୍କେ ଲୋକ ସେବା ବହୁତ କରୁଛନ୍ତି ଆଉ ଆନ୍ଧ୍ରାରେ ଆଉ ତାଙ୍କ ସେବା ଦେଖି ଆମେ ବହୁତ ଇନ୍ସପିରାନ୍ସ ହେଲୁ। ତାଙ୍କ ଆଗକୁ ଆଉ ବହୁତ ବଢ଼ିବାର ଅଛି ଆମ ଜିଲ୍ଲାର ଦେହର ରାୟଗଡ଼ା ଲୋକ ଦେହର ଆମ ଓଡ଼ିଶା ତରଫରୁ ତାଙ୍କୁ ରାୟଗଡ଼ା ପାଉନ କଲ୍ୟାଣ ଫେଭରେଟ୍ ଆମେ ଅଛି। ଆମେ ଆମ ପରିବାର ଲୋକ ବହୁତ ଲୋକ ଅଛନ୍ତି ରାୟଗଡ଼ାରେ। ଆମେ ଆଜି ଗୋଟେ ସେବା କରୁଛୁ, ବ୍ଲଡ୍ ଡୋନେସନ୍ କରୁଛୁ ଆଉ ଅଦର କ୍ୟାଣ୍ଟିନ୍ ସବୁ କରୁଛୁ, କେକ୍ କଟିଂ, ରାଲି, ଯେଉଁ ଆମେ ଆଶ୍ରମକୁ ଦେବାଟା ଏଯାକ ସବୁ ଜିନିଷ କରୁଛୁ। ପଲିଟିକାଲରେ ଆମକୁ ଆଗକୁ ବଢ଼ିବା ପାଇଁ ଆମ ପାଉନ କଲ୍ୟାଣ ଆହୁରି ଆଗକୁ ଯିବେ ବୋଲି ଆମ ରାୟଗଡ଼ାକୁ ଆମ ରାୟଗଡ଼ା ତରଫରୁ ଆମେ ଆଶା କରୁଛୁ। ନେକ୍ସଟ କି ଗରିବ ପିଲାମାନଙ୍କୁ ଆଶ୍ରମରେ ଅଛନ୍ତି ତାଙ୍କୁ ବି ସେବା ଅଛି, ସେଲଗାରେ ଯିବୁ ତାଙ୍କୁ କ'ଣ ଦରକାର ସେ ଜିନିଷ ଯାକ ଦେବୁ। ଯାହା ଜିନିଷ ଆମେ ଗ୍ରୁପ୍ରୁ ଆମ ଫ୍ରେଣ୍ଡ ଫ୍ୟାନ୍ସ ତରଫରୁ କରିବୁ। ଆଇଡ଼ା ରଖ।